ଚାଉଳ ବେଉସା ଉପରେ କାଳ ସାଜିଛି କରୋନା। ଦୁର୍ଦ୍ଦିନରେ ବାଉଁଶକାରୀଙ୍କର ମହାମାରୀ ଛଡ଼ାଇ ନେଇଛି ଜୀବନ ଜୀବିକା। ହାତ ବାନ୍ଧି ବସିଛନ୍ତି କଟକ ଜିଲ୍ଲା ନିଆଳି ଅଠାନ୍ତର ଗାଁର ତିରିଶରୁ ଉର୍ଦ୍ଧ ବାଉଁଶକାରୀଙ୍କର। ବାଉଁଶର ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି କାରିଗର, ଆଉ ଏସବୁକୁ ବିଭିନ୍ନ ସାପ୍ତାହିକ ହାଟ ଓ ଗାଁ ଗାଁ ବୁଲି ବିକ୍ରୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କରୋନା ମହାମାରୀ ପାଇଁ ପ୍ରସ୍ତୁତ ହୋଇଥିବା ସାମଗ୍ରୀ ଏବେ ଘରେ ପଡ଼ି ରହିଛି, ଏପରିକି ବିବାହ ବ୍ରତ ଘର ମଧ୍ୟ ବନ୍ଦ ହୋଇଯାଇଛି, ଫଳରେ କାମ ଧନ୍ଦା ନ ମିଳିବାରୁ ଏବେ ଘାରିଛି ପେଟର ଚିନ୍ତା। କିନ୍ତୁ ଏଇ ଯେଉଁ ବୃତ୍ତି ଆମର, ଏଇ ବୃତ୍ତି ତ ଆମର ପ୍ରତ୍ୟେକ ଦିନ ପ୍ରତ୍ୟେକ 365 ଦିନ ଆମର ଚାଲିଥିଲା, କିନ୍ତୁ ଏଇ ଲକଡାଉନ ପରଠାରୁ ଆମର ଏକଦମ ହାତଗୋଡ଼ ବି ବନ୍ଦ ହେଲାଣି। ପିଲା ଛୁଆ ଖାଇବେ କେମିତି, ପିଲା ଛୁଆ ରହିବେ କେମିତି, ତା ପାଇଁ ଆମର ସରକାର କିନ୍ତୁ କିଛି ବ୍ୟବସ୍ଥା କଲେ ଆମେ ପିଲାମାନଙ୍କର ଉପକୃତ ହେବା। ଲକଡାଉନରେ ଆମେ ବହୁତ ହଇରାଣ ହେଉଛୁ, ଖାଇବା ପିଇବାକୁ ଚଳିବାକୁ ଅସୁବିଧା ହେଉଛି, ପିଲା ଛୁଆଙ୍କ ପାଠ ପଢ଼ିବା ବି ହଇରାଣ ହେଉଛି, ସରକାର କିଛି ଆମକୁ ସାହାଯ୍ୟ କଲେ ଭଲ। ସରକାରୀ ସହାୟତାର ଅଭାବ ସହ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ବାଉଁଶ କାରିଗରୀ ଲୋପ ପାଇବାକୁ ବସିଛି। କିଛି କାରିଗର କୌଳିକ ବୃତ୍ତିରୁ ମୁହଁ ଫେରାଇ ଦିନ ମଜୁରିଆ ଓ ପରିବାର ବିକ୍ରି କରୁଛନ୍ତି, ସେପଟେ ଜିନିଷ ବିକ୍ରି ହୋଇପାରୁନଥିବାରୁ ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ କେମିତି ଚଳିବ ପରିବାର, ସେ ନେଇ ଚିନ୍ତାରେ କାରିଗର। ଲକଡାଉନ ପୂର୍ବରୁ ଭଲ କାମ ମିଳୁଥିଲା, ଆମ ଆର୍ଥିକ ସମ୍ବଳଟା ବି ଭଲ ଥିଲା, ଯାହାଫଳରେ କି ଆମେ ମାର୍କେଟରେ ଆମ ଜିନିଷ ବି ସେଲ୍ ହୋଇପାରୁଥିଲା। ବର୍ତ୍ତମାନ ଲକଡାଉନ ଅବସ୍ଥାରେ ଆମେ ଆଜ୍ଞା ଆମର କାରିଗରୀ କାମ ହିସାବରେ ଆମର ମାର୍କେଟରେ ଜିନିଷ ଖାଉନାହିଁ, ଲୋକ ଆମେ କାମ କରି ରଖିଲେ ମଧ୍ୟ ଜିନିଷ କିଏ ନେଉନାହାନ୍ତି, ଯାହାଫଳରେ ଆମର ମାନେ ଆର୍ଥିକ କ୍ଷମତାଟା ଦୁର୍ବଳ ହୋଇପଡ଼ୁଛି। ଲକଡାଉନରେ ଆମ ଜିନିଷପତ୍ର କୌଣସି ଲୋକ ନେଉନାହାନ୍ତି, ବଡ଼ ଅସୁବିଧା ଚଳୁଛି ଆଜ୍ଞା। ସରକାର ତ ଆପତ୍ତି କରି ଜଣାଇବେ ଲକଡାଉନ ପଡ଼ୁଛି ଆଜ୍ଞା, ଆମେ ଆପଣ ଆମକୁ କିଛି ସାହାଯ୍ୟ କରନ୍ତୁ ଯେ ଆଜ୍ଞା। ଯେତେ ସାମଗ୍ରୀ ତିଆରି କଲେ ମଧ୍ୟ କେହି ଆଜ୍ଞା ଆମ ପାଖକୁ ଆସୁନାହାନ୍ତି, ଲକଡାଉନରୁ ଆମେ କେହି ଆସିପାରୁନାହାନ୍ତି, ଆମେ ବହୁତ ଅସୁବିଧାରେ ରହୁଛୁ, ଯାହାକୁ ଯାହା କହିଲେ ବି ସେ ଆସି ନେଇପାରୁନାହାନ୍ତି। ବେଉସା ଉପରେ କରୋନା ମାଡ଼, ତେବେ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେଇ ବୁଡ଼ି ଯାଉଥିବା ଏହି ବାଉଁଶ କୁଟୀର ଶିଳ୍ପର ବିକାଶ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଲକଡାଉନ ଛଡ଼େଇ ନେଇଛି ବାଉଁଶ କାରିଗରଙ୍କ ଜୀବନ ଜୀବିକା, କାମଧନ୍ଦା ଅଭାବରୁ ଏବେ ଆଶା ଆଶଙ୍କାରେ କାଳ କାଟୁଛନ୍ତି ଏମାନେ। ଆଗକୁ ଯଦି ଲକଡାଉନର ଅବଧି ବୃଦ୍ଧି ପାଏ ତେବେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ଏହି ବାଉଁଶ କାରିଗରମାନେ। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।